ଚତୁର୍ଦିବସୀୟ ଆସ୍ଥା ଓ ବିଶ୍ୱାସର ପର୍ବ ଛଟ୍ ବ୍ରତର ଆଜି ଗୁରୁବାର ତୃତୀୟ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ବ୍ରତଧାରୀମାନଙ୍କ ଦ୍ୱାରା ଅର୍ପଣ କରାଯାଇଛି। ରାଉରକେଲା ଇସ୍ପାତ ସହରର 18ଟି ଘାଟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ପାଇଁ ବ୍ରତଧାରୀମାନେ ସେମାନଙ୍କ ପରିବାର ସହିତ ପୂଜା କରିବାକୁ ଆସିବା ସମୟରେ ଢୋଲ, ନାଗରା ଆଦି ବାଦ୍ୟଯନ୍ତ୍ର ସହିତ ଘାଟରେ ପହଞ୍ଚିଥିଲେ। ଝୁଡ଼ି ଓ କୁହ୍ଲା ସାହାଯ୍ୟରେ ପୂଜା ସାମଗ୍ରୀ ସହିତ ଘାଟରେ ପହଞ୍ଚିଥିଲେ। ଘାଟଗୁଡ଼ିକୁ ସଫା କରିବା ସହ ରଙ୍ଗୀନ ଆଲୋକରେ ଆଲୋକିତ କରାଯାଇଥିଲା। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ, ରାଉରକେଲା ଇସ୍ପାତ କାରଖାନା, ବିହାର ସାଂସ୍କୃତିକ ପରିଷଦ, ଆଦିତ୍ୟ ଘାଟ ପୂଜା କମିଟି, ସ୍ୱର୍ଣ୍ଣକାର ଯୁବ ମଞ୍ଚ, ବିହାରୀ ଯୁବ ସଂଗଠନ ପ୍ରଭୃତି ସେବା ଭିତ୍ତିକ ସଂଗଠନ ଏହି କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। ପୋଲିସ ଟିମ୍ ସମେତ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଦଳର କର୍ମଚାରୀମାନେ ଘାଟ ନିକଟରେ ନିୟୋଜିତ ଥିଲେ। ମୁଖ୍ୟତଃ ବାଲୁଘାଟ, ରୂପଟୋଲା ଘାଟ, ହାଡ଼ପୋକା ଘାଟ, ବେଦବ୍ୟାସ ଘାଟ, ଜାମୁକି ଘାଟ, ସେକ୍ଟର 16 ତୁମକେଲା ଘାଟ, ଗୋପବନ୍ଧୁପାଲି ପୋଖରୀ, ଝିରପାଣି ଆଦିତ୍ୟ ଘାଟ, ବିଶ୍ରା ତେତରକେଲା ଘାଟ, ତିଲକାନଗାର ବନ୍ଧମୁଣ୍ଡା କାଲିଘାଟ, ହୋଟେଲ ସନ୍ତୋଷ କମ୍ପ୍ଲେକ୍ସ ଘାଟରେ ବ୍ରତଧାରୀମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିଭିନ୍ନ ଘାଟରେ ଉପବାସ କରୁଥିବା ମହିଳାମାନଙ୍କ ଦ୍ୱାରା ବିଭିନ୍ନ ଭକ୍ତି ଗୀତ ଗାନ କରାଯାଇଥିଲା। ବିଶେଷ କରି ରୁପଟେଲା ଘାଟ ଓ ସେକ୍ଟର 16 ତୁମକେଲା ଘାଟରେ ପୂଜା ସାମଗ୍ରୀ ସମେତ କଞ୍ଚା ଗାଈ ଦୁଧ ଅର୍ଘ୍ୟ ଅର୍ପଣ ପାଇଁ ରଖାଯାଇଥିଲା। ଛଟ୍ ପର୍ବରେ ବ୍ରତଧାରୀମାନେ ନିଜ ପରିବାର ଲୋକଙ୍କ ସହିତ ପୂଜା ପାଇଁ ବିଭିନ୍ନ ଘାଟରେ ପହଞ୍ଚିଥିଲେ। ଶୁକ୍ରବାର ପ୍ରଭାତରେ ସୂର୍ଯ୍ୟୋଦୟ ସମୟରେ ବ୍ରତଧାରୀମାନେ ସୂର୍ଯ୍ୟଙ୍କୁ ଦ୍ୱିତୀୟ ଅର୍ଘ୍ୟ ଅର୍ପଣ କରିବା ପରେ ପୂଜା ସମାପନ ହେବ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।